ରେମୁଣା ନିର୍ବାଚନ ମଣ୍ଡଳୀର ରସାଳପୁର ପଞ୍ଚାୟତର ଭୀମପୁରଠାରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ସରକାରଙ୍କ ଏହି ଯୋଜନା ଓ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ସରକାର ତଥା ମୁଖ୍ୟମନ୍ତ୍ରୀ ଦେଉଥିବା ସହାୟତା ଓ ସରକାରଙ୍କ 137ଟି ପ୍ରକଳ୍ପ ଯୋଜନା ସମ୍ପର୍କରେ ସଚେତନ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଥିଲେ। ସେ ନିଜେ 2019-2024 ମଧ୍ୟରେ ପଞ୍ଚାୟତ ତଥା ଜୋନ୍ରେ କରିଥିବା କାମ ଓ ପ୍ରକଳ୍ପ ସମ୍ପର୍କରେ ସ୍ମୃତିଚାରଣ କରି ଲୋକେ ତାଙ୍କର କାର୍ଯ୍ୟକୁ ସମୀକ୍ଷା କରନ୍ତୁ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ସତ୍ୟନାରାୟଣ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ବିକର୍ତ୍ତନ ନାୟକ, ନିରଞ୍ଜନ ଦାସ, ସନାତନ ପାତ୍ର, ରଣସାହୀ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ପ୍ରସାଦ କୁମାର ଦାସ, ପରମାନନ୍ଦ ଦାସ, ସ୍ଥାନୀୟ ପଞ୍ଚାୟତର ପିଇଓ ରମେଶ କୁମାର ଓ କାର୍ତ୍ତିକ କୁମାର ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସ୍ଥାନୀୟ ଯୁବନେତା ବିସ୍ମୟ ଦାସ ମଞ୍ଚ ଆହ୍ୱାନ କରିଥିଲେ। ଏହି ଅବସରରେ 6ଟି ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିଲା। କରିବାର ଗୋଟିଏ ଉଦ୍ଦେଶ୍ୟ, ଦେଖନ୍ତୁ ମାଆମାନେ, କାଲି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି, ସରକାର ଆପଣମାନେ ସମସ୍ତେ ନିଶ୍ଚିତ କୌଣସି ନା କୌଣସି ଏସ୍ଏଚ୍ଜି ଗ୍ରୁପ୍ରେ ଅଛନ୍ତି। 1000 ଟଙ୍କା ଲେଖାଏଁ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିବ, ଆପଣମାନେ ଶାଢ଼ୀ କିଣିବେ। ସିଏ CRP MBK ତାଙ୍କ ପାଇଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ବ୍ଲେଜର୍ କିଣିବା ପାଇଁ 3000 ଟଙ୍କା ଲେଖାଏଁ ସରକାର ମଞ୍ଜୁର କରୁଛନ୍ତି। ଆଜି ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ 500 ଟଙ୍କା, ସେମାନେ 1000 ଟଙ୍କା ପାଇବେ। ଯେଉଁମାନେ 700 ପାଉଥିଲେ ସେ 1200 ପାଇବେ, ଯିଏ 800-900 ପାଉଥିଲେ 1400 ଟଙ୍କା ପାଇବେ। ଆଜି ରାସ୍ତାଘାଟ ଗମନାଗମନର ଯେଉଁ ଅସୁବିଧା ଥିଲା, ରାସ୍ତାଘାଟ ନିର୍ମାଣ ହୋଇଛି, ଗମନାଗମନ ବହୁତ ସୁବିଧା ହୋଇଛି। ଲକ୍ଷ୍ମୀ ବସ୍ ଯୋଜନା କଥା କହୁଥିଲେ ଏଠି ପଢ଼ିକି କୁନା ଭାଇ, ଲକ୍ଷ୍ମୀ ବସ୍ ଏଠୁ ଚାଲିଲେ ଆପଣ ସହର ସହିତ ବା ଜିଲ୍ଲା ଯେଉଁ ମୁଖ୍ୟ କାର୍ଯ୍ୟାଳୟ ସହିତ ଆପଣ ସଂଯୋଗ ହୋଇପାରିବେ, ଯାଇପାରିବେ, କୋର୍ଟ କଚେରୀ, ବ୍ଲକ, ତହସିଲ ସବୁ ଜାଗାରେ ପହଞ୍ଚିପାରିବେ ସୁବିଧାରେ, ମୁଖ୍ୟ ଚିକିତ୍ସାଳୟ ସବୁ ଜାଗାରେ ସଂଯୋଗ ହୋଇପାରିବ। ତତ୍ସହିତ ଶିକ୍ଷା ବ୍ୟବସ୍ଥା, ଯେଉଁଠି ଆମର ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ଆବଶ୍ୟକତା ଥିଲା, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଆଜି 5Gରେ 2-2 ସ୍କୁଲ, ରସାଳପୁର ତାର ଉଦାହରଣ। ରସାଳପୁର ହାଇସ୍କୁଲ ଏବଂ ଭୀମପୁର ଯେଉଁ ହାଇସ୍କୁଲ, ଦୁଇଟି ଯାକ 5Gରେ ଆଜି ତାର ରୂପାନ୍ତରିକରଣ ହୋଇସାରିଛି। ବହୁ କଥା ଏଠି କରାଯାଇଛି। ରସାଳପୁର ଏଭଳି ଏକ ଗ୍ରାମ ପଞ୍ଚାୟତ, ବହୁତ ବଡ଼ ଗ୍ରାମ ପଞ୍ଚାୟତ, ବହୁ ଅଧିକ ଲୋକ ପପୁଲେସନ, ବହୁ ଶିକ୍ଷିତ ଲୋକ ଅଛନ୍ତି, ବହୁ ସଚେତନ ଲୋକ ଅଛନ୍ତି, କିନ୍ତୁ ଆମ ଭିତରେ ସେତେ ଏକତା ନାହିଁ। ଇଏ ରସାଳପୁର ଗ୍ରାମ ପଞ୍ଚାୟତ 2 ଗ୍ରାମ ପଞ୍ଚାୟତ ହେବାର ତାର ସମସ୍ତ କ୍ରାଇଟେରିଆ ଫୁଲଫିଲମେଣ୍ଟ କରିପାରିବ, କିନ୍ତୁ ଗୋଟିଏ ଗ୍ରାମ ପଞ୍ଚାୟତ ହେଇକି ରହିଛି। ତେଣୁ ଏ ଆମ ଓଡ଼ିଶା ବା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କା ସ୍ୱତନ୍ତ୍ର ସହାୟତା ଆସିଲା, ସେଇଥିରେ ମାଆମାନେ ଯେଉଁ ମିଶନ ଶକ୍ତି କରିଛନ୍ତି, ଯେଉଁ ମୁଢ଼ି ଭାଜିବା ମେସିନ୍ଟେ ପକେଇବା ଜାଗା ନାହିଁ, ତା ପାଇଁ ଗୋଟେ ମିଶନ ଶକ୍ତିର ସେଟ୍ ତିଆରି ହେବ। ପିଲାମାନେ ଏଠି ଖେଳୁଛନ୍ତି, କହୁଛନ୍ତି ଆମ ପଡ଼ିଆର ଡେଭଲପମେଣ୍ଟ କରିଦିଅ, ତା ପାଇଁ ଅର୍ଥ ବ୍ୟବସ୍ଥା କରାଗଲା, ପଡ଼ିଆ ଡେଭଲପମେଣ୍ଟ କରାଯିବ, ଚେଞ୍ଜିଂ ରୁମ୍ କରାଯିବ, ମଠ ମନ୍ଦିର ମସଜିଦ ଅଛି, ଅର୍ଥ ଦେଇ ହେଉନାହିଁ, ସେଠି ଗୋଟେ ଭୋଗ ମଣ୍ଡପ ହୋଇପାରିବ, ଯୁବକମାନେ ବସିଛନ୍ତି, ଗୋଟେ କମ୍ୟୁନିଟି ସେଣ୍ଟର ଦରକାର ଅଛି, ମାଆମାନେ ବସିଛନ୍ତି, ଗୋଟେ କମ୍ୟୁନିଟି ସେଣ୍ଟର, ଗୋଟେ ଭାଗବତ ଟୁଙ୍ଗୀ ଦରକାର, ତା ପାଇଁ ବ୍ୟବସ୍ଥା କରାଯିବ। ସେଥିପାଇଁ ସରକାର 50 ଲକ୍ଷ ଟଙ୍କା ଦେଲେ, ସେ କଥା ଏହି ମଞ୍ଚରେ ଆଲୋଚନା ହେବ। ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ତାକୁ ଆଲୋଚନା କରାଯିବ।